କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ସମାରୋହରେ ପାଳିତ ହୋଇଯାଇଛି। କେବଳ ଏ ବର୍ଷ ନୁହେଁ, ଆଜିକୁ 9 ବର୍ଷ ହେଲା ସ୍ୱର୍ଗତ କଳ୍ପତରୁ ଦାସଙ୍କର ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି ଆଉ ଏ ମଧ୍ୟ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ ଯେ ଧର୍ମଶାଳାର ବିଜୁ ଜନତା ଦଳ ପ୍ରତି ବା କଳ୍ପତରୁ ଦାସଙ୍କର ଦାୟାଦ ପ୍ରତି ବା ଆମର ନେତା ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି, ତା ଆପଣମାନେ ଜାଣୁଥିବେ। ମୁଁ ପୂର୍ବତନ ସାଂସଦ ରୀତା ତରାଇ, ସେ ଥିଲେ ମୋର ରାଜନୈତିକ ଗୁରୁ। ଆଜି ବି ସିଏ ଧର୍ମଶାଳାର ବିକାଶ ପୁରୁଷ ହୋଇଛନ୍ତି। ବିଶ୍ୱକର୍ମା ଥିଲେ ଆଉ ଆଜି ବି ମଧ୍ୟ ସେ ଅଛନ୍ତି ଆଉ ସବୁଦିନ ପାଇଁ ମଧ୍ୟ ରହିଥିବେ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ଲୋକସଭା ସଦସ୍ୟ ରୀତା ତରାଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବ୍ଲକ ଛାତ୍ର ବିଜେଡି ସଭାପତି କ୍ଷିତୀଶ ନାୟକ, ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଶାସନ କ୍ଷମତା ସମୟରେ ଧର୍ମଶାଳା ଅଞ୍ଚଳରେ କରିଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବିଶେଷ କରି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଆଜି ଆମର ପରମ ପୂଜ୍ୟ ନେତା କଳ୍ପତରୁ ଦାସଙ୍କର ନବମ ଶ୍ରାଦ୍ଧ ଦିବସ ପାଳନ କରାଯାଉଥିଲା, ଯେଉଁଥିରେ ଧର୍ମଶାଳାର ଲୋକମାନେ, ଯେଉଁମାନେ କଳ୍ପତରୁ ଦାସଙ୍କ ସାମିଲ ହେଇକି ଅଛନ୍ତି, ଆମେ ସମସ୍ତେ ସାମିଲ ହେଇଥିଲେ ଏବଂ ଆଜି ନିଜକୁ ଗର୍ବ ଲାଗୁଥିଲା ଯେତେବେଳେ ଉକ୍ତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଧର୍ମଶାଳା ବ୍ଲକର 54 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଆମ ସ୍ୱର୍ଗତ ନେତା କଳ୍ପତରୁ ଦାସଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆଜି ଅନୁଷ୍ଠିତ ହେଇଛି। ଦେଖୁଥିବେ ଆଜି ଯେଉଁମାନେ ଆମ ସ୍ୱର୍ଗତ ନେତାଙ୍କୁ ଭଲ ପାଉଥିଲେ, ବିଭିନ୍ନ ପଞ୍ଚାୟତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯେଭଳି ଏକାଠି ହେଇଥିଲେ। ଦେଖୁଥିବେ ପାଗର ଯେଉଁ ପ୍ରତିକୂଳ ପରିସ୍ଥିତି, ଆଜି ଦେଖୁଥିବେ ପ୍ରବଳ ବର୍ଷା ଚାଲିଛି ଦିନମାନ, ତଥାପି ଲୋକମାନେ ଆଜି ପହଞ୍ଚିଛନ୍ତି ଏବଂ ଆମ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କୁ କିଭଳି ଭଲ ପାଆନ୍ତି, ତାହା ବି ଆଜି ପ୍ରମାଣ ଘଟିଛି। ତ ଦେଖନ୍ତୁ, ଆଜି ପୁରା ଦିନ ତମାମ ବର୍ଷା ଚାଲିଛି, ପୁଣି ବି ଲୋକ ଆସି ପହଞ୍ଚୁଛନ୍ତି ଶ୍ରଦ୍ଧାଞ୍ଜଳି ସଭାରେ। ଆଜି ଦେଖୁଥିବେ ଏ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ଭାବରେ ଆମ ସ୍ୱର୍ଗତ ନେତାଙ୍କର ଧର୍ମଶାଳା ପ୍ରତି ଯେଉଁ ଅବଦାନ ଅଛି। ପୂର୍ବତନ ସାଂସଦ ରୀତା ତରାଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ କଳ୍ପତରୁ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।